ଖାଇବିନି। ନ ଖା ପଳ ହଁ ଠିକ ଅଛି ଯାଅ ଠିକ ଦରକାର ନାହିଁ ଉଠି ପଡ ଖାଇବା ମୁଁ ଉଠି ପଡି। ଆମର ଓକେ। A few moments later. ହ୍ୟାଲୋ ହାଇ ଫ୍ରେଣ୍ଡସ୍ ଗୁଡ୍ ଇଭିନିଂ। ଆପଣଙ୍କ ବହୁତ ଭଲ ଥିବେ ଆଶା। ମୁଁ ବି ବହୁତ ଭଲ ଅଛି। ଆଜି ମୋ ସାଙ୍ଗ ଏବଂ ଭିଡ଼ିଓରେ ମୁଁ ଆଉ ଆଜି ପୁଣି ମୁଲାକାତ ହେଇଛି ପୁଣି ମୋର ପୁରୁଣା ସାଙ୍ଗ ସହିତ। ଆଜି ଆମେ କରୁଛୁ ଚିକେନଟା ଆମ ସାଙ୍ଗ କରି। ହାଇ ଫ୍ରେଣ୍ଡସ୍ ବର୍ତ୍ତମାନ ଆମର ଚିକେନ ପ୍ରିପାରେସନ୍ ଚାଲିଛି ଆଉ ଦେଖନ୍ତୁ ତେଲ କଡ଼େଇ ବସାଇଛି ଆଉ ଆମ ସାଙ୍ଗ ସବୁ ପିଆଜ ଟମାଟୋ ଆଳୁ କାଟିକିରି ରେଡ଼ି କରିଦେଇଛନ୍ତି। କାହିଁ ଟିକେ ମୁହଁଟା ଦେଖେଇଲ ଦେଖନ୍ତୁ ପିଆଜ କଟା ଟମାଟୋ କଟା ସବୁ ଚାଲିଛି। ପ୍ରଥମେ ଆମେ ତେଲ କଡ଼େଇରେ ପିଆଜ ପକେଇବା। ପିଆଜକୁ ଧୀରେ ଧୀରେ ଭାଜିବା। ତାକୁ ବି ଭଲ ଭାବରେ ଘାଣ୍ଟି ନେବା। ହେଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ ଧନିଆ ଗୁଣ୍ଡ ମରିଚ ଗୁଣ୍ଡ ଚିକେନ ମସଲା ପକେଇକି ତାକୁ ଭଲ ଭାବରେ ଘାଣ୍ଟି ନେବା। କିଛି ସମୟ ଘାଣ୍ଟିଲା ମସଲା ଗୁଡ଼ାକ ମିଶିଗଲା ପରେ ଆମେ ସେଥିରେ ଟମାଟୋ ପକେଇବା। ଟମାଟୋ ବି ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମେ ସେଥିରେ କିଛି 2-3 ଚାମଚ ଲୁଣ ପକେଇବା। ଲୁଣ ପକେଇ ସାରି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଓ କିଛି ସମୟ ପରେ ମସଲାରୁ ତେଲ ବାହାରିଲା ପରେ ଆମେ ସେଥିରେ ଚିକେନକୁ ଧୋଇ ରଖିଥିବା ଚିକେନକୁ ଆମେ ମସଲାରେ ପକେଇ ଦେବା। ତାକୁ ବି ମସଲା ସହିତ ଭଲ ଭାବରେ ଘାଣ୍ଟି ନେବା। କିଛି ସମୟ ପରେ ଆମେ ସେଥିରେ ଆଳୁକୁ ବି ପକେଇ ନେବା। ଆଳୁ ପକେଇ ସାରିଲା ପରେ ତାକୁ ବି ଚିକେନ ସହିତ ଭଲ ଭାବରେ ଘାଣ୍ଟି ନେବା। କିଛି ସମୟ କଷେଇ ଦେବା। କଷେଇଲା ପରେ ଘୋଡ଼େଇକି ରଖିଦେବା। କିଛି ସମୟ ପରେ କାଢ଼ିକି ଦେଖିବା ତ ଆମ ଚିକେନ ରେଡ଼ି ହେଇଯାଇଛି। ସେଥିରେ ଧନିଆ ପତ୍ର ପକେଇ ସଜେଇ ନେବା। ଦେଖନ୍ତୁ ଆମ ଚିକେନ ରେଡ଼ି ହେଇଯାଇଛି। ବାଲାଜୀ ଖାଇଟା କେମିତି ଲାଗୁଛି? ଜବରଦସ୍ତ। ଓକେ ଓକେ ହଁ ପୁରା ସ୍ୱାଦିଷ୍ଟ। ଖାଇଲେ ଜାଣିବ। ଓକେ ଓକେ ତମେ ଖାଇସାର ତମକୁ ତ ଟେଷ୍ଟ ଲାଗୁଛି ଆମକୁ ନିଶ୍ଚୟ ମତେ ଲାଗିବ। ମୁଁ ଖାଇବିନି କି ସୁକାନ୍ତ ଭାଇ ଆଉ ଚିକେନ ଟିକେ ଖାଇଲ କେମିତି ଲାଗୁଛି ଦେଖିବା। ଟିକେ ପାଞ୍ଚିଆ ଲାଗୁଛି ଆଉ କଣ କଲ ତମେ? ପଛରେ ପାଣି ଦେବା ତମକୁ କିଏ କହିଲା? ତମେ କେବେ ସେଇଆ ମୁଁ କଣ କରିବି? ମୁଁ କାହିଁ କହିଲି ପାଣି ଫଟେଇଦେଲେ ଚିକେନ 12 ବର୍ଷର ତପସ୍ୟା କୁଆ ପଡାରେ ପଳେଇଲା। ଏତେ ମେହନତ କରିକି ଗଲେ ହେଲେ ପାଣି ଦେଇଦେଲ ଏତେ ମଗୁଟେ ହବ। ମୁଁ ଦେଇନି ଆଉ କିଏ ଦେଇ ତମେ କଣ କଲ ତମେ ପାଣି ଦେଇକି? ବାଳ ଚିକେନ ମୁଁ ଆଉ ଖାଇବିନି। ହଁ ଖା ପଳ ହଁ ଠିକ ଅଛି ଯାଅ ଠିକ ଦରକାର ନାହିଁ ଉଠି ପଡ ଖାଇବା ମୁଁ ଉଠି ପଡି। ଆମର ସାଙ୍ଗମାନେ ବର୍ତ୍ତମାନ ଚିକେନ ଟିକେ ପାଣିଆ ହେଇଗଲା। ବେଶୀ ପାଣିଆ ଟିକେ ପାଣି ଅଧିକା ପକେଇଦେଲା ଆଉ ଆମ ସାଙ୍ଗ ରାଗିକିରି ଉଠିକି ପଳେଇଲେ ଆଉ